ଅଛି ମୁଣ୍ଡ। 24 ବର୍ଷର ସ୍ଥିର ସରକାର ଯୋଗାଇ ପାଲା ନାହିଁ ବିଶୁଦ୍ଧ ପାନୀୟ ଜଳ। ଦୂଷିତ ଲୌହଯୁକ୍ତ ପାନୀୟ ଜଳ ପିଇ କିଡନୀ ରୋଗରେ ଛଟପଟ ଗ୍ରାମବାସୀ। ଗାଁରେ ଏବେ ବି 50ରୁ ଅଧିକ ଆକ୍ରାନ୍ତ। ଲୋକଙ୍କୁ ମିଛ କହି ଠକୁଥିଲା ପୂର୍ବ ବିଜେଡି ସରକାର। 24 ବର୍ଷ ସରକାରରେ ରହିବା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ବିଶୁଦ୍ଧ ପାନୀୟ ଜଳ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର କୋରି ବ୍ଲକ ପାଟରଙ୍ଗା ଗ୍ରାମ ପଞ୍ଚାୟତର ଭାଲୁକାହୁଡ଼ି ଗାଁରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଲୋକେ। ଗତ କିଛି ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 15ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି 50ରୁ ଅଧିକ ଆକ୍ରାନ୍ତ। ଦୂଷିତ ଲୌହଯୁକ୍ତ ପାନୀୟ ଜଳ ପିଇ ଏପରି କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ହବ ମୋର ତ ରୋଗରେ ପଡ଼ିଛି, ଆଉ 2021ରେ ଥରେ ପଡ଼ିଥିଲି, ଆଉ ଏବେ ତ ଏଇ ରୋଗରେ ପଡ଼ିଛି। ଆଉ କିଡନୀ ରୋଗ ତ ସେ ଆମ ଗାଁରେ ବହୁତ ସମସ୍ୟା ଅଛନ୍ତି। 10-15 ଜଣ ଲୋକ ମଲେଣି ଔଷଧ ଖାଇବା କଥା, ତ ଆମେ ତ ଗରିବ ଲୋକ, ମଳିମୁଣ୍ଡି ଲୋକ, ଖଟିଲେ ଖାଉଛୁ, ନହେଲେ ନାହିଁ, ଆଉ ପଇସା ପତ୍ର ହେଲେ ଖାଉଛୁ, ନହେଲେ ତ ନାହିଁ। ଆଉ ଆମର ଦେହ ଏବା କିଡନୀ ଇଏ ହେଇଛି, ଏବେ ଯାଇଥିନୁ ଇଏ ଯାଜପୁର ମେଡିକାଲ ଇଏ ପରୀକ୍ଷା, ସେଇଠି ଟ୍ରିଟମେଣ୍ଟ କରିଲା, 3 ଥର ନା 4 ଥର ଯାଇଥିନୁ। ପଇସା ପତ୍ର ହେନେ ସେନା ଆମେ ଔଷଧ ଖାଇନି। ଗାଁରେ କିଡନୀ ରୋଗ ତ ବହୁତ 25ରୁ ଅଧିକ ଲୋକଙ୍କୁ ହେଇଛି, ତଥାପି ଏହାର ମୁଖ୍ୟ କାରଣ ହେଉଛି ଜଳ। ଯେଉଁଟା ଆଇରନ୍ର ପରିମାଣ ଅଧିକ ରହୁଛି, ପ୍ରାୟ ଲୋକ ସେ ନଳକୂପ ପାଣି ପିଉଛନ୍ତି। କିଡନୀ ଆକ୍ରାନ୍ତ ଲୋକମାନଙ୍କୁ ଚିକିତ୍ସା ଠିକ୍ ଭାବରେ ଚିକିତ୍ସା ମିଳିପାରୁନି, ଯାହାଦ୍ୱାରା କି କିଛି ଲୋକ ବି ମୃତ୍ୟୁବରଣ କରିସାରିଲେଣି। ସରକାରଙ୍କୁ ନିବେଦନ କରିବି, ଯେଉଁମାନେ ଏବେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଚିକିତ୍ସା ବ୍ୟବସ୍ଥା କରନ୍ତୁ, ଏବଂ ଆମକୁ ଭଲ ଏବଂ ସ୍ୱଚ୍ଛ ପାନୀୟ ଜଳ, ପିଇବା ଜଳ ଯୋଗାଇ ଦିଅନ୍ତୁ। ଗାଁରେ 70 ଆଦିବାସୀ ପରିବାର ବସବାସ କରନ୍ତି। ଗାଁ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ ଏଭଳି କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ସେଭଳି ଏ ନେଇ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20ରୁ 8 ଜଣଙ୍କଠାରେ କିଡନୀ ରୋଗ ଥିବା ଜଣାପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 99 ଜଣଙ୍କ ମଧ୍ୟରୁ 20 ଜଣଙ୍କର ଅଧିକ ମାତ୍ରାରେ ଏବଂ 30 ଜଣଙ୍କର ସାମାନ୍ୟ କିଡନୀ ଜନିତ ରୋଗ ରହିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି କୋରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାଧିକାରୀ। ଆମ ଏଇ ଆଦିବାସୀ ସାହିରେ 2-3 ବର୍ଷ ହେଲାଣି କିଡନୀ ଆଫେକ୍ଟ ବହୁତ ମାତ୍ରାରେ ମାଡ଼ି ଚାଲିଛି। 10ରୁ ଅଧିକ ସ୍ପାଟ କରିସାରିଲେଣି, ଆଉ 25ରୁ ଏଭବ ଆକ୍ରାନ୍ତରେ ଅଛନ୍ତି। ଭଲ ପାନୀୟ ଜଳ ଯୋଗାଇ ଦେଲେ ଆମେ ବହୁତ ଖୁସି ହେବୁ। ପ୍ରୋବ୍ଲେମ୍ ହେଉଛି, ସେଠି ପାଣିର ସମସ୍ୟା ଅଛି, ପାଣିରେ କିଛି କଣ୍ଟାମିନେଟେଡ୍ ହେଉଛି, ଯେଉଁଥିରେ ସେ କିଡନୀ ଡ୍ୟାମେଜ୍ ହେଉଛି। ଆଉ ଥରେ 89 ଲୋକଙ୍କର ବ୍ଲଡ଼୍ ସାମ୍ପଲ୍ କଲେକ୍ସନ୍ ହୋଇଥିଲା, ସେଥିରୁ 20 ଜଣଙ୍କର ପଜିଟିଭ୍ ବାହାରିଥିଲା କିଡନୀ ଜନିତ ରୋଗ ଅଛି ବୋଲି, ଏବଂ 30 ଜଣଙ୍କର ଭାଲ୍ୟୁ ପାଖାପାଖି ବର୍ଡ଼ର ଲାଇନ୍ ଉପରେ ଅଛି ବୋଲି ସେଠି ଜଣାପଡ଼ିଥିଲା। ସେ ସଂକ୍ରାନ୍ତରେ ରିପୋର୍ଟ ଆମେ ଜିଲ୍ଲା ସାର୍ଙ୍କୁ, CDMO ସାର୍ଙ୍କୁ ଦେଇଛୁ, ଏବଂ ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସୁପାରିଶ କରିଛୁ। କାହିଁକି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଥିଲେ ଲୋକେ? 24 ବର୍ଷ ବିକାଶ ନାମରେ ବିନାଶ କରୁଥିଲା ବିଜେଡି, ତେଣୁ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ସହିତ କିଡନୀ ରୋଗରେ ଆକ୍ରାନ୍ତ ଲୋକମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନୂଆ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। କୋରିରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।